ଆମେ ସମସ୍ତଙ୍କର ପ୍ରସବ ବହଲ ମଣ୍ଡ ସବୁ ସଫା କରୁଛୁ। ଆମ ପାଇଁ କେହି ଗୋଟେ ଛିଡ଼ା ହେବା ପାଇଁ ନାହାନ୍ତି। ଚିଠି ହେଇଛି ମୋହନ ମାଝିକି, ସେ କାହିଁକି ପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି? କ'ଣ ପାଇଁ ଦେଖା ଦେଉନାହାନ୍ତି? ସିଏ ନ ଆସିବା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଉଠିବନି। ଉଠିବୁ ଅଭିଯୋଗ ଆଜ୍ଞା, ଆମ ଦୁଃଖ କେହି ବୁଝୁନାହାନ୍ତି। ଆମ ଦୁଃଖଟାକୁ ବୁଝିବା ପାଇଁ ବି କେହି ନାହାନ୍ତି ଏଠି। ଦୁଃଖ ରହିଲା ଆମର ଗୋଟିଏ, ଆମର ଦରମା ତ ଯାହା ଠିକ ମିଳୁଛି ଛାଡ଼, ତାକୁ କ'ଣ କହିବା? ଦରମା କଥା ମୁଁ ଉଠଉନି। ମୁଁ କହିବା କଥା, ଆମର ଯେଉଁ ଦାବି ଅଛି, ଦାବି ଅନୁସାରେ ଯିବା। ଦାବିଟା ହେଉଛି ଆମର ଗୋଟିଏ ଦରମା ଅଲ୍ ଓଡ଼ିଶା ଚାଲିଛି, ଗୋଟିଏ ଦରମା ବନାସଟା ଆମକୁ ଦେବେ ଲସ୍। ଆମେ 30 ଦିନ ଯେଉଁ ପଇସା ପାଉଛୁ, ସେ ପଇସା କଟା ହେଇଯାଇଛି, ସେ ପଇସା ବି ଆମକୁ ମିଳୁନି। 26 ଦିନ ଡ୍ୟୁଟି କରିବୁ, 26 ଦିନ ଡ୍ୟୁଟି କରିବୁ, 30 ଦିନର ପଇସା ପାଇବୁ, ଆମକୁ ଏତିକି ଦିଆଯାଉ। ତାପରେ ମୁଁ କହିବା କଥା, ଓଡ଼ିଶା ଭିତରେ ଏତେ ନେତା ମନ୍ତ୍ରୀ ଭଲ ମନ୍ଦ ଅଛନ୍ତି, ଏପର୍ଯ୍ୟନ୍ତ କାଲି ଠାରୁ ଏପର୍ଯ୍ୟନ୍ତ ଆମେ ଭୋକ ଉପାସରେ ପଡ଼ିକି ରହିଛୁ, କ'ଣ କାହାକୁ ଟିକେ ନଜର ଲାଗୁନି? କେହି ଦେଖିପାରୁନାହାନ୍ତି, କେହି ଦେଖିପାରୁନାହାନ୍ତି। କେଉଁଠୁ ରହିଲା ନେତା ମନ୍ତ୍ରୀ? କ'ଣ ପାଇଁ ଆମକୁ ଅବହେଳା କରାଗଲା? ଆମେ ସମସ୍ତଙ୍କର ପ୍ରସବ ବହଲ ମଣ୍ଡ ସବୁ ସଫା କରୁଛୁ। ଆମ ପାଇଁ କେହି ଗୋଟେ ଛିଡ଼ା ହେବା ପାଇଁ ନାହାନ୍ତି, କାହିଁକି ନାହାନ୍ତି? ବର୍ତ୍ତମାନ ମେଡ଼ିକାଲ ବନ୍ଦ ହେବ, ଟୋଟାଲି ଷ୍ଟ୍ରାଇକ୍ ଚାଲୁ ରହିବ ଆଜ୍ଞା, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଚାଲୁ ରହିବ। ମାଲିକ କେହି ନାହାନ୍ତି ପରା, ସେମାନେ କହୁଛନ୍ତି ଯେଉଁ ଟେଣ୍ଡର ବାଲା, ମାଲିକ ଏଠି କେହି ନାହାନ୍ତି। ଯଦି ମାଲିକ କେହି ନାହାନ୍ତି, ତୁ ବି ଜଣେ ଲେବର, ତୁ ଏଠି ଆମ ସାଥିରେ ବସିକି ଷ୍ଟ୍ରାଇକ୍ କର, ତୁ କାହିଁକି ଲୁଚିକି ଗାଲି ଗଲୁ? କ'ଣ ପାଇଁ ଗଲୁ? ଆ ସାମ୍ନାକୁ ଆ, ଜଣେଇଛୁ ସାମ୍ନାକୁ ଆ, ଏଇଠି ବସ, ଷ୍ଟ୍ରାଇକ୍ କର ଆମ ସାଥିରେ, ଆମେ ବି ଲେବର, ତୁ ବି ଲେବର। କିଏ କହିଲା ଦେବନି? ଅଟୋମେଟିକ ଦେବନି ଯିବ କୁଆଡ଼େ? ସାଲେରୀ ଆଜ୍ଞା 15 ବୋଲି ନା, କିନ୍ତୁ ଟଙ୍କା 10,000 ପାଉଛୁ, ସେଇଟା ଆପଣ ବୁଝନ୍ତୁ। 10,000 ଟଙ୍କାରେ ଗୋଟେ ଘର ଭଡ଼ା, ପିଲା ଛୁଆ ଭଲ ମନ୍ଦ ସମସ୍ତେ ଅଛନ୍ତି, କାହାକୁ ନେଇକି ଚଳିବୁ? 10,000 ଟଙ୍କାରେ କାହାକୁ ନେଇକି ଚଳିବୁ? ନା ଘର ଭଡ଼ା ଦେଇପାରିବୁ, ନା କେଉଁଠି ଦୋକାନ ବଜାରରୁ ଗୋଟେ କରଜ ହେଇଗଲୁ, କାଠୁ ଗୋଟେ ଶୁଦ୍ଧକୁ ଟଙ୍କା ଆଣିଲୁ, ଆରି କାହାକୁ ବି ଯାଇପାରୁନୁ ଆମେ, ଏତେ ଗରିବ ଆମେ ମାନେ, ଆମ କଥା କେହି ବି ଶୁଣୁନାହାନ୍ତି। ମୋହନ ମାଝି କ'ଣ ଲୁଚିଗଲେ? ମୋହନ ମାଝି ଲୁଚିଗଲେ କି? କାହିଁକି ଏଠିକି ଆସିନାହାନ୍ତି? ମୋହନ ମାଝିକି ଚିଠି ହେଇଛି ମୋହନ ମାଝିକି, ସେ କାହିଁକି ପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି? କ'ଣ ପାଇଁ ଦେଖା ଦେଉନାହାନ୍ତି? ସିଏ ନ ଆସିବା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଉଠିବନି। ଉଠିବୁ।